ପୁଣି ଆଜି ହେଲା ଚିକେନ୍। ହାଏ ସାଙ୍ଗମାନେ, welcome welcome back to new mini vlog। ଆଜି ସକାଳେ ଯେହେତୁ ଚିକେନ୍ ଆସିବାର ଥିଲା, ଚିକେନ୍ ଆସିଲା ତ ତାକୁ ଧୋଇ ଧୁଆକି ତେଲ ମସଲା ଗୋଳେଇକି ରଖିଦେଇଥିଲୁ। ତାପରେ ଆମେ ମା ଝିଅ ଏଠି ବସି ଆସି ମସଲା ସବୁ କାଟି କୁଟିକି ରେଡ଼ି କରିବା ପାଇଁ। ରେଡ଼ି କରିସାରିଲା ପରେ ମାଆଙ୍କୁ ବଟା ହେଲା, ମା ଯାଉ ତୁମେ ସବୁ ରୋଷେଇ କରିବ। ମା ତ ତେଲରେ ସବୁ ଗରମ ମସଲା ସବୁ ପକେଇକି, ପିଆଜ ଫିଆଜ ପକେଇକି ଆରାମସେ ରାନ୍ଧିବାରେ ଲାଗିଲେ। ରାନ୍ଧିବାରେ ଲାଗିବା ସମୟରେ ମୁଁ ମୋ ସ୍ୱାମୀଙ୍କୁ କହିଲି, ଟିକେ ମାର୍କେଟ ନେଇ ଚାଲ। ଆଜି ଫାଦର୍ସ ଡେ ଅଛି ନା, ତ ବାପାଙ୍କ ପାଇଁ କିଛି ଗୋଟେ ଆଣିବି, ତାଙ୍କୁ ଟିକେ ନେଇ ଚାଲ। ସେ କହିଲେ, ହଉ ଚାଲ। ଯାଇକି ସେମିତି କିଛି ତ ମିଳିଲାନି, ଖାଲି ଗୋଟେ ଭଲ ସେମିତି ଗୋଟେ ସାର୍ଟ ନେଇକି ପଳେଇ ଆସିଲୁ। ପଳେଇ ଆସିଲା ପରେ ମା ଏପଟେ ପୁରା ମା ମସଲା ଫସଲା କଷିକି ଚିକେନ୍ ରାନ୍ଧିବା ପାଇଁ ପୁରା ପ୍ରସ୍ତୁତି କରିସାରିଲେଣି। ତାର ସ୍ମେଲ୍ ତ ପୁରା ଘର ସାରା ମହକି ଯାଉଛି। ଆଉ ମାଆଙ୍କ ହାତ ରନ୍ଧା ଚିକେନ୍ ମାନେ ବୁଝିପାରୁଛେ। ତାପରେ ବାପା ବି ଭଲ ବନାନ୍ତି, ମା ବି ଆମର ବହୁତ ସୁନ୍ଦର ଚିକେନ୍ ବନାନ୍ତି। ଆଉ ମାନେ ମା ବାପାଙ୍କ ପାଖରେ ରହିବା ଏଇଟା ଗୋଟେ ଆଡ଼ଭାଣ୍ଟେଜ୍। ସବୁଦିନ କିଛି ନା କିଛି ମାଆଙ୍କ ହାତ ମୋତେ ଖାଇବାକୁ ମିଳିଯାଏ। ତାପରେ ମାଂସ କଷା ହେଇଗଲା ରେଡ଼ି। ତାପରେ ଆମେ ଭାତ ବାଢ଼ିକି ଭାଇକି ଆଉ ମୋ ସ୍ୱାମୀକି ଆଗେ ଦେଇ ଦେଇଥିଲେ ମା। ତାପରେ ମୁଁ ଆଉ ବାପା ମା କି ପଛରେ ବସି ଖାଇଲୁ। ଚିକେନ୍ ସହିତ ଆମ୍ବର ଖଟା ଗୋଟେ ଆଉ ଡାଲି, ମାନେ ପୋଡ଼ା ଦହି ହେଇଥିଲା। ଆଉ ଖାଇସାରିଲା ପରେ ମୁଁ ବାପାଙ୍କୁ ସାର୍ଟଟା ଦେଲି ପିନ୍ଧିବା ପାଇଁ। ଯେତେ ସାର୍ଟ ପିନ୍ଧନ୍ତି ସେତେ ମୋତେ ଗାଳି କରୁଛନ୍ତି। ବାପାଙ୍କୁ ସାର୍ଟଟା କେମିତି ମାନୁଛି, କମେଣ୍ଟ ନିହାତି ଜଣା।